ସରିଯିବ ପୁରୁଣା ବର୍ଷ, ଆସିବ ପୁଣି ନୂତନ ବର୍ଷ 2023। ନୂତନ ବର୍ଷର ନୂତନ ସୂର୍ଯ୍ୟ ଉଦୟ କ'ଣ କ'ଣ ନେଇ ଆସିବ ଆପଣଙ୍କ ରାଶିରେ? ଦୁଃଖର ଅନ୍ଧାର ଗଳିରୁ ବାହାର କରି କେଉଁ ଗ୍ରହ ଆପଣଙ୍କୁ ଦେବ ସୁଖ ଆଉ ସାମ୍ରାଜ୍ୟ? ଶାରୀରିକ ସମସ୍ୟାରୁ କେଉଁ ଗ୍ରହ ଦେବ ମୁକ୍ତି? ନୂଆ ବର୍ଷ ଆପଣଙ୍କୁ ଭାଗ୍ୟ, ଭବିଷ୍ୟତ ଓ ଶୁଭାଶୁଭ ଜାଣିବା ପାଇଁ ଦେଖନ୍ତୁ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସମଚକ୍ରର ସ୍ୱତନ୍ତ୍ର ପରିବେଷଣ 1 ଜାନୁଆରୀ 4 ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ।